ଆଠଗଡ କୁ ପୁଣି ଫେରିଲା କରୋନା। ଆଠଗଡ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତର ଖଣ୍ଡୁଆଳି ଗ୍ରାମରେ ଅସ୍ଥାୟୀ ଶିବିର ମାଧ୍ୟମରେ କରୋନା ଟେଷ୍ଟିଂ କରାଯିବା ପରେ 16 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ଏହାପରେ ସମ୍ପୃକ୍ତ ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 16 ଜଣଙ୍କ ହୋମ୍ ଆଇସୋଲେସନରେ ଥିବାବେଳେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ଆଠଗଡକୁ ପୁଣି ଫେରିଲା କରୋନା। ଆଠଗଡ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତର ଖଣ୍ଡୁଆଳି ଗ୍ରାମର ଅସ୍ଥାୟୀ ଶିବିର ମାଧ୍ୟମରେ କରୋନା ଟେଷ୍ଟିଂ କରାଯିବା ପରେ 16 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ଏହାପରେ ସମ୍ପୃକ୍ତ ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ 16 ଜଣଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଥିବା ବେଳେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଯାହା ସୂଚନା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଆଠଗଡ଼ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ଯେଉଁଭଳି ଭାବରେ ଦିନକୁ ଦିନ ରାଜ୍ୟରେ ସରକାର ଯେଉଁ ରିପୋର୍ଟ ଦେଉଛନ୍ତି, କରୋନା ସଂକ୍ରମଣ ସଂଖ୍ୟା କମୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ କମୁଛି, କିନ୍ତୁ ଆଉ ଏକ ଚିନ୍ତାଜନକ ସ୍ଥିତି ତାହା ହେଉଛି ଆଠଗଡ଼କୁ ପୁଣି ଫେରିଲା କରୋନା। 16 ଜଣ ଯଦି କହିବା ପଜିଟିଭ୍ ହୋଇଛନ୍ତି, ତେବେ ପୁରା ଅପଡେଟ୍ କ'ଣ ରହିଛି ଏବଂ ପ୍ରଶାସନ ପକ୍ଷରୁ କ'ଣ ଅଧିକା ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି? ଦେଖନ୍ତୁ ବିଶ୍ମି, ଆମେ ଯଦି ଗୋଟେ କଥା କହିବା, ଆଠଗଡ ଅଞ୍ଚଳକୁ ପୁଣି କରୋନା ଫେରିଛି, ଯାହାକି ଆମେ କହିପାରିବା। ଗତକାଲି ଯେଉଁ ଆଠଗଡ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତ ଖଣ୍ଡୁଆଳି ଗ୍ରାମରେ ଏକ ଅସ୍ଥାୟୀ ଶିବିର ହୋଇଥିଲା, ଯାହାକି ସେଠି କରୋନା ଟେଷ୍ଟ କରାଯାଇଥିଲା। ପ୍ରାୟ ବହୁତ ଲୋକଙ୍କର କରୋନା ଟେଷ୍ଟ କରାଯିବା ପରେ 16 ଜଣଙ୍କର ପଜିଟିଭ ଆସିଥିଲା ରିପୋର୍ଟ, ଯାହାକି 16 ଜଣ ଯେଉଁ ପଜିଟିଭ ଆସିଥିଲା, ସ୍ଥାନୀୟ ପ୍ରଶାସନ ହଉ, ସ୍ଥାନୀୟ ସରପଞ୍ଚ ହଉ, ସ୍ଥାନୀୟ ଲୋକମାନେ ହୁଅନ୍ତୁ, ଏକ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ଚିନ୍ତା ମଧ୍ୟ ବଢି ଯାଇଥିଲା। ଯେତେବେଳେ ସାରା ରାଜ୍ୟର କଥା କହିବା, ଦେଶର କଥା କହିବା, କରୋନା ଯେତେବେଳେ କରୋନା ଗ୍ରାଫ କମି କମି ଆସୁଛି, ସେତେବେଳେ ପୁଣି ଆଠଗଡ଼ରେ ଏକ ପ୍ରକାର କରୋନାର ସ୍ଥିତି ବଢିବାର ଲାଗିଛି, ଯାହାକି ଗତକାଲି ଯେଉଁ 16 ଜଣ ପଜିଟିଭ ଆସିଥିଲେ, ଯାହା ସ୍ଥାନୀୟ ପ୍ରଶାସନର ମଧ୍ୟ ମୁଣ୍ଡ ବିନ୍ଧାର କାରଣ ପାଲଟିଲା। ଯାହାକି ଆଠଗଡ଼ର ଯିଏ ରହିଛନ୍ତି ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି, ଉକ୍ତ ଗ୍ରାମକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଯଦି ଆଜି ଆମେ ସକାଳୁ ଦେଖିବା, ଆଜି ସକାଳର ଘଟଣା, ଉକ୍ତ ଗ୍ରାମକୁ ବାଉଁଶ ବ୍ୟାରିକେଡ୍ ଦ୍ୱାରା ଗ୍ରାମକୁ ଚାରିପଟ ଆବଦ୍ଧ କରାଯାଇଛି। କେହି ଅନ୍ୟ ଗ୍ରାମର ଲୋକ ବା ଅନ୍ୟ ଲୋକ ସେ ଗ୍ରାମକୁ ପଶିପାରିବେ ନାହିଁ, କି ଖଣ୍ଡୁଆଳି ଗ୍ରାମର ଲୋକ ବାହାରକୁ ଯାଇପାରିବେ ନାହିଁ, ଏବଂ ପ୍ରଶାସନ ତରଫରୁ ତତ୍ପର କରାଯାଇଛି। ଆଉ କିଛି ସମୟ ପରେ ସେ ଗ୍ରାମକୁ ସାନିଟାଇଜେସନ କରାଯିବା ସହ ଉକ୍ତ ଗ୍ରାମକୁ କଣ୍ଟାକ୍ଟ ଟ୍ରେସିଂ କରାଯିବ। ଯେଉଁ ଯେଉଁମାନେ କରୋନା ପଜିଟିଭ ଲୋକମାନଙ୍କ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ କରୋନା ଟେଷ୍ଟିଂ କରାଯିବ। ଏବଂ ଆଉ ଗୋଟେ କଥା ଯଦି କହିବା, ଯେ କରୋନାରେ ଯେଉଁ ଲୋକମାନେ ଆକ୍ରାନ୍ତ ହୋଇଛନ୍ତି, ସେ ହୋମ୍ ଆଇସୋଲେସନରେ ଅଛନ୍ତି, ହୋମ୍ ଆଇସୋଲେସନ ହୋଇ ଚିକିତ୍ସିତ ହେଉଛନ୍ତି, ଏବଂ ତାଙ୍କର ଯେଉଁ କେମିତି ସ୍ୱାସ୍ଥ୍ୟ ଠିକ ଆସିବ କି ସ୍ୱାସ୍ଥ୍ୟ ବିଗୁଡ଼ିଛି, ତାକୁ ମଧ୍ୟ ଏକ ଡାକ୍ତରୀ ଦଳ ନଜର ରଖିଛି। ବିସ୍ମି ନିହାତିରେ ସୁଶାନ୍ତ, ଗୋଟିଏ ପଟେ ରାଜ୍ୟରେ କରୋନାର ଗ୍ରାଫ ଚେଞ୍ଜ ହେଉଥିବା ବେଳେ ଅନ୍ୟପଟେ ଆଠଗଡ଼କୁ ପୁଣି ଫେରିଛି କରୋନା, ଯାହାକୁ ନେଇ କେଉଁଠି ନା କେଉଁଠି ଏକ ପ୍ରକାର ଚିନ୍ତା ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣ ସମସ୍ତ ସୂଚନା ପାଇଁ।